ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡ୍ରିମ୍ସକୁ। ତ ଏଇଠି ରହିଛି ଆମର ପ୍ରଥମ ଓଡ଼ିଆ କ୍ଲାସ୍ ବା ଆମର ଓଡ଼ିଆ ଗ୍ରାମାର ଅଣ୍ଡରରେ ଯେଉଁ ସବୁ କ୍ୱେଶ୍ଚିନ୍ ଆମକୁ ଆସୁଛି, ଯାହା ବି ଆମ ସିଲାବସ୍ରେ ରହିଛି, ସେଇ ଅନୁସାରେ ପ୍ରଥମେ ଆମର ରହିଛି ଲେଖା ଓ ଲେଖକଙ୍କ ସମ୍ପର୍କରେ। ତ ପ୍ରଥମେ ଫାର୍ଷ୍ଟ କ୍ଲାସ୍ରେ ଓଡ଼ିଆର ଆଜି ଆମେ ଡିସ୍କସ୍ କରିବା ଲେଖା ଓ ଲେଖକଙ୍କ ସମ୍ପର୍କରେ, ଓକେ, ଯାହାକି ଆମର ସିଲାବସ୍ରେ ରହିଛି। ତେବେ ଲେଖା ଓ ଲେଖକରେ କିଛି ଲେଖକ ରହିଛନ୍ତି। ସେହି ଲେଖକମାନେ ହେଲେ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ଗୋପୀନାଥ ମହାନ୍ତି, ଯେଉଁମାନଙ୍କ ସମ୍ପର୍କରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତେବେ ପ୍ରଥମେ ଆମେ ଡିସ୍କସ୍ କରିବା ଆଦିକବି ସାରଳା ଦାସଙ୍କ ସମ୍ପର୍କରେ। ସାରଳା ଦାସଙ୍କୁ ଆଦିକବି, ମାଟିର ମହାକବି ଏବଂ ଶୂଦ୍ରମୁନି ମଧ୍ୟ କୁହାଯାଇଥାଏ, ଯାହାକି ତୁମେମାନେ ଅଲରେଡ଼ି ଜାଣିଛ ଏବଂ ତୁମେମାନେ ମନେ ମଧ୍ୟ ରଖିବ ଏହିସବୁ କଥା। ଠିକ୍ ଅଛି। ତ ଆଦିକବି ସାରଳା ଦାସଙ୍କର ଜନ୍ମ ଘଟିଥିଲା ଜଗତସିଂହପୁର ଜିଲ୍ଲା କନକପୁର ଗ୍ରାମରେ। ଠିକ୍ ଅଛି। ତ ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବଙ୍କର ସମସାମୟିକ ବୋଲି ମନାଯାଇଥାଏ ବା କଳିଙ୍ଗର ମହାନ ରାଜା ଯିଏକି କପିଳେନ୍ଦ୍ର ଦେବ, ତାଙ୍କର ସମସାମୟିକ ବା ତାଙ୍କ ସମୟର ବୋଲି ସାରଳା ଦାସଙ୍କୁ ମନାଯାଇଥାଏ। ତ କପିଳେନ୍ଦ୍ର ଦେବଙ୍କର ଟାଇମିଂ ଥିଲା କେବେ ନା 1434ରୁ 1466 ମସିହା ମଧ୍ୟରେ। ଠିକ୍ ଅଛି। ସାରଳା ଦାସଙ୍କ କୃତି କଥା ଯଦି ଆମେ କହିବା, ତାହେଲେ ତାଙ୍କର ମହାନ କୃତିମାନଙ୍କ ମଧ୍ୟରେ ପ୍ରଥମେ ଆସେ ଓଡ଼ିଆ ମହାଭାରତ। ତ ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତ ସହିତ ସାମଞ୍ଜସ୍ୟ ରଖୁଥିଲେ ମଧ୍ୟ ଓଡ଼ିଆ ମହାଭାରତରେ ଆଦିକବି ସାରଳା ଦାସ ତଥା ଶୂଦ୍ରମୁନି ସାରଳା ଦାସ କିଛି ଏମିତି କଥା ରଚନା କରିଛନ୍ତି, ଯାହାକି ସଂସ୍କୃତ ମହାଭାରତ ଠାରୁ ଓଡ଼ିଆ ମହାଭାରତକୁ ପୃଥକ କରିଥାଏ। ଠିକ୍ ଅଛି। ତ ସଂସ୍କୃତ ମହାଭାରତରେ କେତେ ଶ୍ଲୋକ ରହିଛି ନା 1 ଲକ୍ଷ ଶ୍ଲୋକ ରହିଛି। ସେହି ସମୟରେ ଯଦି ଆମେ ଓଡ଼ିଆ ମହାଭାରତକୁ ଦେଖିବା, ତାହେଲେ ଓଡ଼ିଆ ମହାଭାରତରେ 1,40,000 ପଦ ରହିଛି। ଓକେ। ଏବଂ ଏହି ମହାଭାରତ ବା ଓଡ଼ିଆ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ, ଦାଣ୍ଡି ବୃତ୍ତରେ ରଚିତ। ଓକେ। ତା ସହିତ ମାଟିର ମହାକବି ସାରଳା ଦାସ ଚଣ୍ଡୀ ପୁରାଣ ମଧ୍ୟ ରଚନା କରିଛନ୍ତି। ଚଣ୍ଡୀ ପୁରାଣ ସଂସ୍କୃତ ଚଣ୍ଡୀ ପୁରାଣର ବିଷୟବସ୍ତୁ ସହ ସମାନ ଅଟେ ବା ଓଡ଼ିଆର ଯେଉଁ ଚଣ୍ଡୀ ପୁରାଣ ରହିଛି, ସେଟା ସଂସ୍କୃତ ଚଣ୍ଡୀ ପୁରାଣ ସହିତ ସାମଞ୍ଜସ୍ୟ ରଖିଥାଏ। ଠିକ୍ ଅଛି। ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣକୁ ଛାଡ଼ିଦେଲେ ଆହୁରି ମଧ୍ୟ ଅନେକ କିଛି କୃତି ରହିଛି ସାରଳା ଦାସଙ୍କର, ଯେମିତିକି ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ସପ୍ତକାଣ୍ଡ ରାମାୟଣ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା। ତ ଏଇଠି ତୁମେମାନେ ମନେ ରଖିବ ଯେ ଓଡ଼ିଆ ମହାଭାରତ ଏବଂ ଚଣ୍ଡୀ ପୁରାଣ ସହିତ କିଛି ରାମାୟଣ ମଧ୍ୟ ରଚନା କରିଛନ୍ତି ସାରଳା ଦାସ। କ'ଣ? ବୀରା ବା ବିଲଙ୍କା ରାମାୟଣ, ବୀରା ବା ବିଚିତ୍ର ରାମାୟଣ ଏବଂ ସରା ବା ସପ୍ତକାଣ୍ଡ ରାମାୟଣ, ଏସବୁ ସାରଳା ଦାସ ହିଁ ରଚନା କରିଛନ୍ତି। ତା ସହିତ ରହିଛି କ'ଣ ନା ଲକ୍ଷ୍ମୀ ନାରାୟଣ ବଚନିକା। ଠିକ୍ ଅଛି। ତ ଏହିପରି ଭାବରେ ତୁମେମାନେ କୋଡ୍ ୱାର୍ଡ଼ କରିକି ମନେ ରଖିଦେବ ଯେ ସାରଳା ଦାସ କ'ଣ କ'ଣ ସବୁ ରଚନା କରିଯାଇଛନ୍ତି। ଠିକ୍ ଅଛି। ସାରଳା ଦାସଙ୍କ ସମ୍ପର୍କରେ ଆମେମାନେ ଜାଣିଲେ। ନେକ୍ସଟ ଆମେ ଯିବା ଜଗନ୍ନାଥ ଦାସଙ୍କ ସମ୍ପର୍କରେ। ଜଗନ୍ନାଥ ଦାସଙ୍କର ସମୟ କଥା ଯଦି ଆମେ କହିବା, ତାହେଲେ ତାଙ୍କର ସମୟ 1491ରୁ 1552 ମସିହା ମଧ୍ୟରେ ଥିଲା ବୋଲି ଜଣାଯାଇଥାଏ। ତାଙ୍କର ଜନ୍ମ ଘଟିଥିଲା ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ। ଠିକ୍ ଅଛି। ତାଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତା ଥିଲେ ପଦ୍ମାବତୀ। ତ ତୁମେମାନେ ଜାଣିଛ ଯେ ଜଗନ୍ନାଥ ଦାସ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଥିଲେ, ନୁହେଁ କି? ତ ପଞ୍ଚସଖା କିଏ କିଏ ଥିଲେ ନା ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ଏବଂ ଅନନ୍ତ ଦାସ। ଠିକ୍ ଅଛି। ତ ଜଗନ୍ନାଥ ଦାସଙ୍କୁ ଏଇଠି ତୁମେମାନେ ମନେ ରଖିବ ଯେ ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। କିଏ? ଶ୍ରୀ ଚୈତନ୍ୟ। କାହାଙ୍କୁ ନା ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ତାଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ କୁହାଯାଇଥାଏ। କ'ଣ ପାଇଁ କୁହାଯାଇଥାଏ ନା ଶ୍ରୀ ଚୈତନ୍ୟ ତାଙ୍କୁ ଏହି ଉପାଧି ପ୍ରଦାନ କରିଥିଲେ। ଠିକ୍ ଅଛି। ତ ତାଙ୍କର କୃତିମାନଙ୍କ ମଧ୍ୟରେ ପ୍ରଥମେ ତଥା ମୁଖ୍ୟ ରହୁଛି କ'ଣ ନା ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତକୁ ରଚନା କରି ସେ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ହୋଇପାରିଥିଲେ। କିଏ ନା ଶ୍ରୀ ଜଗନ୍ନାଥ ଦାସ। ଠିକ୍ ଅଛି। ତ ଏଇ ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି ବା ନବାକ୍ଷରୀ ବୃତ୍ତରେ ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ରଚନା କରିଛନ୍ତି। କେଉଁଥିରେ ନା ନବାକ୍ଷରୀ ବୃତ୍ତ। ଠିକ୍ ଅଛି, ଓକେ। ତ ଓଡ଼ିଆ ଭାଗବତକୁ ଛାଡ଼ିଦେଲେ ତାଙ୍କର ଆହୁରି ଅନେକ ମଧ୍ୟ କୃତିରାଜି ରହିଛି। ତ ସେହି ସବୁ କ'ଣ କ'ଣ ନା ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଯେତେ ସବୁ ଗୀତା ରହିଛି ଜଗନ୍ନାଥ ଦାସ ଏବଂ ଭୀମ ଭୋଇ ରଚନା କରିଛନ୍ତି। ବର୍ତ୍ତମାନ ଆମେ ଜଗନ୍ନାଥ ଦାସଙ୍କ କଥା ଯେହେତୁ ପଢ଼ୁଛେ, ଏଇଠି ଟିକେ ମନେ ରଖିଦେବ ଯେ ସେ କେଉଁ କେଉଁ ଗୀତା ସବୁ ରଚନା କରିଛନ୍ତି। କିଛି 2 3ଟି ଗୀତା ମାତ୍ର ରଚନା କରିଛନ୍ତି ଭୀମ ଭୋଇ, ଯେଉଁଟାକି ତୁମେମାନେ ଆଉ ଟିକେ ପରେ ପଢ଼ିବା ଆମେ। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ଦାସ ଯେଉଁ ସବୁ ଗୀତା ଲେଖିଛନ୍ତି ସେସବୁ ଉପରେ ଟିକେ ନଜର ଦିଅ ଯେ ସେ କେଉଁ କେଉଁ ଗୀତା ଲେଖିଛନ୍ତି ନା ଦାରୁବ୍ରହ୍ମ ଗୀତା, ଜ୍ଞାନସାଗର ଗୀତା, ଗୁପ୍ତ ଗୀତା, ବ୍ରହ୍ମ ଗୀତା। ଠିକ୍ ଅଛି, ଏତେ ସବୁ ଯେଉଁ ଗୀତା ରହିଛି ଏତକ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ ଲେଖିଛନ୍ତି। ଠିକ୍ ଅଛି, ଆଉ କିଛି ଗୀତା ରହିଛି ଯାହାକୁ ଭୀମ ଭୋଇ ଲେଖିଛନ୍ତି। ତ ଭୀମ ଭୋଇଙ୍କର ଯେଉଁ 2ଟି ରହିଛି ଗୀତା, ସେଇ 2ଟି ମନେ ରଖିଦେଲେ ଆଉ ଯେଉଁ ବାକି ତକ ଗୀତାର କ୍ୱେଶ୍ଚିନ୍ ତୁମକୁ ଯଦି ଆସିଲା ତାହେଲେ ତୁମେମାନେ ସେଇଠି ଜଗନ୍ନାଥ ଦାସ ଆନ୍ସର୍ ଦେଇପାରିବ। ଠିକ୍ ଅଛି, ତ ଜଗନ୍ନାଥ ଦାସଙ୍କର କୃତିରାଜି କ'ଣ କ'ଣ ହେଲା? ଓଡ଼ିଆ ଭାଗବତକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ସବୁ କୃତି ରହିଛି ସେସବୁ ହେଲା ତୁଳାଭିଣା, ଦାରୁବ୍ରହ୍ମ ଗୀତା, ଜ୍ଞାନସାଗର ଗୀତା, ଗୁପ୍ତ ଗୀତା, ବ୍ରହ୍ମଗୀତା, ଗଜସ୍ତୁତି, ଅର୍ଥକୋଇଲି, ଗୁଣ୍ଡିଚା ବିଜେ, ବ୍ରହ୍ମାଣ୍ଡ ଭୂଗୋଳ, ଉଦ୍ଧବ ଜଣାଣ, ଗଜ ଉଦ୍ଧାରଣ। ଏଇଠିକିନା ତୁମେ ମୁଁ ଯେମିତି ତୁମେ ମାନେ ମନେ ରଖିପାରିବ ସେହିପରି ହିଁ ଲେଖିଦେଇଛି ଏଇଠି। ଉଦ୍ଧବ ଜଣାଣ, ଗଜ ଉଦ୍ଧାରଣ ଏସବୁ ଛିଣ୍ଡି ଯାଉଛି ନା ଉଭୟ ଉଭୟଙ୍କଠି, ତ ଏଇଠିକିନା ତୁମେ ମାନେ ମନେ ରଖିବାକୁ ସୁବିଧା ହେବ। ଠିକ୍ ଅଛି, ତାପରେ ରହିଛି ଷୋଳ ଚୌପଦୀ, ମନଶିକ୍ଷା, ପାହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି। ଠିକ୍ ଅଛି, ଏବଂ ଶ୍ରୀ ଜଗନ୍ନାଥ ଦାସ ସଂସ୍କୃତରେ ମଧ୍ୟ କିଛି ରଚନା କରିଯାଇଛନ୍ତି, ଯେମିତିକି ବୈଷ୍ଣବ ଆଚରଣ, କୃଷ୍ଣ ଭକ୍ତି କଳ୍ପଲତା, ଉପାସନା ଶତକ ଏବଂ ନୀଳାଦ୍ରି ଶତକ। ଠିକ୍ ଅଛି, ତ ଜଗନ୍ନାଥ ଦାସଙ୍କର ଏସବୁ କୃତିରାଜି ସମ୍ପର୍କରେ ତୁମେମାନେ ଜାଣିଲ। ନେକ୍ସଟ ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ। ଉପେନ୍ଦ୍ର ଭଞ୍ଜ ନାମଟି ଓଡ଼ିଆ ସାହିତ୍ୟର ନବାକାଶରେ ଗୋଟିଏ ଉଜ୍ଜ୍ୱଳତମ ତାରକା ସଦୃଶ। ତ ଏହି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହୋଇଥିଲା ଗଞ୍ଜାମ ଜିଲ୍ଲାର ଘୁମୁସୁର ରାଜବଂଶରେ। ତାଙ୍କର ପିତା ଥିଲେ ନୀଳକଣ୍ଠ ଭଞ୍ଜ ଏବଂ ତାଙ୍କର ପିତାମହ ବା ଜେଜେବାପା ଥିଲେ ଧନଞ୍ଜୟ ଭଞ୍ଜ। ତ ଧନଞ୍ଜୟ ଭଞ୍ଜ ରଘୁନାଥ ବିଳାସ କାବ୍ୟ ରଚନା କରିଥିଲେ। କିଏ ନା ଧନଞ୍ଜୟ ଭଞ୍ଜ, ଯିଏକି ର ଅକ୍ଷର ଆଦ୍ୟରେ ରଖି କ'ଣ ରଚନା କରିଥିଲେ ନା ରଘୁନାଥ ବିଳାସ ରଚନା କରିଥିଲେ। ଠିକ୍ ଅଛି, ଏ ଥିଲେ ତାଙ୍କର ଜେଜେବାପା। କାହାଙ୍କର ନା ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା ଥିଲେ ଧନଞ୍ଜୟ ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜଙ୍କୁ ନୟାଗଡ଼ ରାଜା ବୀରବର ଉପାଧି ପ୍ରଦାନ କରିଥିଲେ ଏବଂ ଖୋର୍ଦ୍ଧା ରାଜା ମଙ୍ଗରାଜ ଉପାଧି ପ୍ରଦାନ କରିଥିଲେ। ଏଇଟା ତୁମେମାନେ ମନେ ରଖିବ। ତା ସହିତ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ରସିଦ୍ଧ ଅଟନ୍ତି ଏବଂ ତାଙ୍କର ଯେଉଁ ଯୁଗ ଥିଲା ବା ତାଙ୍କର ଯେତିକି ସମୟ ଥିଲା, ତାଙ୍କର ସମୟ ଥିଲା କେତେରୁ କେତେ ନା 1680ରୁ 1720 ମସିହା ପର୍ଯ୍ୟନ୍ତ। ତ ତାଙ୍କ ସମୟକୁ ରୀତିଯୁଗ ବୋଲିକା କୁହାଯାଇଥାଏ ଏବଂ ତାଙ୍କୁ ରୀତିଯୁଗର ସ୍ରଷ୍ଟା ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତାଙ୍କର କେତେକ କୃତିରାଜି ରହିଛି, କିଛି ରାମଚରିତମୂଳକ କାବ୍ୟ ରହିଛି ଏବଂ କିଛି କୃଷ୍ଣଚରିତମୂଳକ କାବ୍ୟ ରହିଛି ଏବଂ କିଛି କାଳ୍ପନିକ କାବ୍ୟ ମଧ୍ୟ ରହିଛି। ତ ସେସବୁ ସମ୍ପର୍କରେ ଟିକେ ନଜର ଦିଅ। ପ୍ରଥମତଃ ରହିଛି ତାଙ୍କର ରାମଚରିତମୂଳକ କାବ୍ୟ, ଯାହାକି ରହିଛି ବୈଦେହୀଶ ବିଳାସ, ଅବନା ରସତରଙ୍ଗ, ସତୀଶ ବିଳାସ, ଶ୍ରୀରାମ ଲୀଳାମୃତ, ଯାହାକି ରାମଙ୍କର ଜୀବନ ଉପରେ ତଥା ରାମଙ୍କର ଚରିତ ଉପରେ ଆଧାରିତ। ସେହିସବୁ ହେଲା ତାଙ୍କର ରାମଚରିତମୂଳକ କାବ୍ୟ, ଯେଉଁଗୁଡ଼ିକ କି ହେଉଛି ବୈଦେହୀଶ ବିଳାସ, ଅବନା ରସତରଙ୍ଗ, ସତୀଶ ବିଳାସ, ଶ୍ରୀରାମ ଲୀଳାମୃତ। ତ ଏସବୁ ଥିଲା ରାମଚରିତମୂଳକ କାବ୍ୟ। ନେକ୍ସଟ ଆସୁଛି କୃଷ୍ଣ ଚରିତମୂଳକ କାବ୍ୟ, ଯାହାକି କୃଷ୍ଣଙ୍କର ଚରିତ ଉପରେ ଆଧାରିତ। ତ ସେଥିମଧ୍ୟରେ ରହୁଛି କ'ଣ କ'ଣ? କଳା କୌତୁକ, ଛନ୍ଦଭୂଷଣ, ସୁଭଦ୍ରା ପରିଣୟ, କୁଞ୍ଜ ବିହାର, ବ୍ରଜଲୀଳା, ଶ୍ରୀକୃଷ୍ଣ ବିହାର ଇତ୍ୟାଦି। ଠିକ୍ ଅଛି, ଏସବୁ ରହିଲା ତାଙ୍କର କୃଷ୍ଣ ଚରିତମୂଳକ କାବ୍ୟ। ତାପରେ ତାଙ୍କର କିଛି କାଳ୍ପନିକ କାବ୍ୟ ମଧ୍ୟ ରହିଛି, ଯେମିତିକି କାଳ୍ପନିକ କାବ୍ୟ ଗୁଡ଼ିକ ସାଧାରଣତଃ କଳ୍ପନା ବେସିସ୍ରେ ରହିଥାଏ ବା ତାଙ୍କର କଳ୍ପନାରେ ଯାହା କିଛି ବି ସେ ଭାବିଥିଲେ ତାଙ୍କୁ ସବୁ କାବ୍ୟ ଆକାରରେ ଉତାରି ଦେଇଥିଲେ ନିଜର ଲେଖନୀ ମୁନରେ। ତ କାଳ୍ପନିକ କାବ୍ୟ ମଧ୍ୟରେ ପ୍ରଥମେ ରହୁଛି ପ୍ରେମ ସୁଧାନିଧି, ଦେନ୍ ରହୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ରସଲେଖା, ସୁବର୍ଣ୍ଣରେଖା ଏବଂ ଲାବଣ୍ୟବତୀ। ଏଗୁଡ଼ିକ ପ୍ରାୟତଃ ବହୁତ ସହଜ ତୁମେମାନେ ମନେ ରଖିବାକୁ। ଯେମିତିକି କାଳ୍ପନିକ କାବ୍ୟ ମୁଁ କହିଲି ପ୍ରେମ ସୁଧାନିଧି ଗଲା, ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ରସଲେଖା, ରସ ରସ ଏପରି ଭାବରେ ରହୁଛି। ଲେଖା ରହିଲା, ଏଠି ରେଖା ରହିଲା, ସୁବର୍ଣ୍ଣରେଖା, ଲାବଣ୍ୟବତୀ, ଏସବୁ ତୁମେମାନେ ନିଜେ ମୁଁ ଯେପରି ଭାବରେ ଲେଖିଛି ସେମିତି ବାରମ୍ବାର ପଢ଼ିଲେ ସେ ଅଟୋମେଟିକ୍ ମଧ୍ୟ ମନେ ରହିଯିବ, ତୁମମାନଙ୍କୁ ମନେ ରଖିବାକୁ ମଧ୍ୟ ପଡ଼ିବନି। ଠିକ୍ ଅଛି, ତ ଏଇସବୁ କୃଷ୍ଣଚରିତମୂଳକ କାବ୍ୟ, ରାମଚରିତମୂଳକ କାବ୍ୟ ଏବଂ କାଳ୍ପନିକ କାବ୍ୟକୁ ଛାଡ଼ିକି ମଧ୍ୟ ଅନ୍ୟ କିଛି କାବ୍ୟ ରହିଛି, ଯେଉଁଗୁଡ଼ିକ ରହିଛି ରସପଞ୍ଚକ, ପଞ୍ଚସାୟକ, ଯମକରାଜ ଚଉତିଶା, ନୀଳାଦ୍ରିଶ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ରାହାସଲୀଳା, ଚନ୍ଦ୍ରକଳା, ଗୀତାଭିଧାନ, ନବରତ୍ନ ଗୀତା, ଚୌପଦୀ ଭୂଷଣ ଏବଂ ଚିତ୍ରକାବ୍ୟ ବନ୍ଧୋଦୟ। ତ ଏହିସବୁ ରହିଛି ତାଙ୍କର ଅନ୍ୟାନ୍ୟ କାବ୍ୟ। ତ ଏସବୁକୁ ଛାଡ଼ି ମଧ୍ୟ ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀ ନାମରେ ତାଙ୍କର 4 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି। ଠିକ୍ ଅଛି? ତ ତାଙ୍କର ନାମାନୁସାରେ ମଧ୍ୟଯୁଗକୁ ଭଞ୍ଜ ଯୁଗ ବା ରୀତି ଯୁଗ ବୋଲିକା କୁହାଯାଇଥାଏ। ଠିକ୍ ଅଛି? ଏଇଟା ତୁମେମାନେ ମନେ ରଖିବ। ଏଇ ଯେଉଁ ରୀତି ଯୁଗ 16ଶରୁ 19ବିଂଶ ଶତାବ୍ଦୀ ମଧ୍ୟରେ ପ୍ରାୟତଃ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି? ତ ଉପେନ୍ଦ୍ର ଭଞ୍ଜଙ୍କ ପରେ ଦେନ୍ ଆମେ ଜାଣିବା ଭୀମ ଭୋଇଙ୍କ ସମ୍ପର୍କରେ। ଭୀମ ଭୋଇଙ୍କର ଟାଇମିଂ ଥିଲା 1855ରୁ 1951 ପର୍ଯ୍ୟନ୍ତ। ତ ଭୀମ ଭୋଇଙ୍କୁ ଅଲେଖ ଧର୍ମର ପ୍ରଚାର ପାଇଁକା ତାଙ୍କୁ ସାଧାରଣତଃ ସମସ୍ତେ ଚିହ୍ନିଥାନ୍ତି। ତାଙ୍କର ସବୁଠୁ ମାନେ ସର୍ବଶ୍ରେଷ୍ଠ ପୁସ୍ତକ କେଉଁଟା ନା ସ୍ତୁତି ଚିନ୍ତାମଣି। ତାଙ୍କର ସବୁଠୁ ବଡ଼ କୃତି ହେଉଛି ସ୍ତୁତି ଚିନ୍ତାମଣି ଭୀମ ଭୋଇଙ୍କର। ଓକେ, ଯେଉଁଥିରେ କି କ'ଣ ଲେଖା ହେଇଛି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏଇଟି ହେଉଛି ଭୀମ ଭୋଇଙ୍କର ଅମର ଲେଖନୀର ଗୋଟିଏ ଅମର ଲେଖା। ଠିକ୍ ଅଛି? ତ ତାଙ୍କର ଏଇ କୃତିମାନଙ୍କ ମଧ୍ୟରୁ ପ୍ରଥମ ତଥା ସର୍ବଶ୍ରେଷ୍ଠ କୃତି ହେଉଛି କ'ଣ ନା ସ୍ତୁତି ଚିନ୍ତାମଣି। ଓକେ, ତାପରେ ତାକୁ ଛାଡ଼ି ଦେଇକି ଆଉ ମଧ୍ୟ ସେ ଅନେକ କିଛି କୃତିରାଜି ନିଜର ଲେଖନୀ ମୁନରେ ଉତାରିଛନ୍ତି। ତ ସେସବୁ କ'ଣ ନା ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, କଳିଯୁଗ ଗୀତା। ଦେଖ, ସେଇଠି ମୁଁ କହିଥିଲି ଜଗନ୍ନାଥ ଦାସଙ୍କ ପାଖରେ କିନା ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି ଯେ କିଛି ଗୀତା ରହିଛି ଯାହାକି ଜଗନ୍ନାଥ ଦାସ ରଚନା କରିଛନ୍ତି ଏବଂ ଭୀମ ଭୋଇ ରଚନା କରିଛନ୍ତି, ନୁହେଁ କି? ତ ଜଗନ୍ନାଥ ଦାସଙ୍କର ଗୀତା ଗୁଡ଼ିକ ଯଦି ତୁମେମାନେ ମନେ ରଖିପାରୁଛ, ତାହେଲେ ଭୀମ ଭୋଇଙ୍କର ଆଉ ଥରେ ମନେ ରଖିବା କିଛି ଦରକାର ନାହିଁ। କାରଣ ଯଦି ଗୀତା ବିଷୟରେ ଆଉ କିଛି ପଢ଼ିଲା, ଜଗନ୍ନାଥ ଦାସ ଯେଉଁ ସବୁ ଗୀତା ସବୁ ରଚନା କରିଛନ୍ତି, ଯଦି ତା ଉପରେ କୋଶ୍ଚିନ୍ ନ ଆସିଲା, ଯଦି ଆଉ କିଛି ଗୀତା ଉପରେ କୋଶ୍ଚିନ୍ ଆସିଲା, ତାହେଲେ ସେଇଟା ଭୀମ ଭୋଇ ହିଁ ରଚନା କରିଛନ୍ତି, ତୁମେମାନେ ଲେଖିପାରିବ। ଠିକ୍ ଅଛି? ତ ଏଇଠି ମଧ୍ୟ 4ଟି ଗୀତା ରହିଛି। କ'ଣ କ'ଣ ରହିଛି ନା ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା ଏବଂ କଳିଯୁଗ ଗୀତା। ଏ 4ଟା ଗୀତା ଭୀମ ଭୋଇ ରଚନା କରିଛନ୍ତି। କିନ୍ତୁ ଆମର ଜଗନ୍ନାଥ ଦାସ କ'ଣ କ'ଣ ରଚନା କରିଥିଲେ? କେଉଁ କେଉଁ ମାନେ ଗୀତା ରଚନା କରିଥିଲେ? ଗୋଟେ ଦାରୁ ବ୍ରହ୍ମ ଗୀତା ଥିଲା, ଗୋଟେ ଗୁପ୍ତ ଗୀତା ଥିଲା ଏବଂ ଜ୍ଞାନସାଗର ଗୀତା ଥିଲା। ତ ଏସବୁ ଥିଲା, ଏ 3ଟା ଥିଲା କିଏ ନା ଆମର ଜଗନ୍ନାଥ ଦାସ ରଚନା କରିଥିଲେ। ଦାରୁ ବ୍ରହ୍ମ ଗୀତା, ଜ୍ଞାନସାଗର ଗୀତା, ଗୁପ୍ତ ଗୀତା, ବ୍ରହ୍ମ ଗୀତା। ଠିକ୍ ଅଛି? ବ୍ରହ୍ମଗୀତା ରଚନା କରିଛନ୍ତି ଜଗନ୍ନାଥ ଦାସ, କିନ୍ତୁ ବ୍ରହ୍ମ ନିରୂପଣ ଗୀତା କରିଛନ୍ତି, ରଚନା କରିଛନ୍ତି କିଏ ନା ଭୀମ ଭୋଇ। ଠିକ୍ ଅଛି? ତ ଗୀତାକୁ ଛାଡ଼ି ସେ ରଚନା କରିଛନ୍ତି ପୂର୍ଣ୍ଣ ସଂହିତା, ମହିମା ବିନୋଦ, ମହିମା ଗୋପନ, ମନୁ ସଭାମଣ୍ଡଳ, ଅଷ୍ଟକ ବିହାରୀ ଏବଂ ଭବିଷ୍ୟତ ମାଳିକା। ଠିକ୍ ଅଛି? ଏଇଠି ମହିମା ମହିମା 2ଟା ରହିଲା। ଏଇଟା ମହିମା ଯାହା ବି କୋଶ୍ଚିନ୍ ଆସିଲା, ଆଖି କାନ ବନ୍ଦ କରିକି ଭୀମ ଭୋଇ ମାରିଦେବ। ଠିକ୍ ଅଛି? ତ ଏ ତ ଥିଲା ଭୀମ ଭୋଇଙ୍କ କଥା। ଭୀମ ଭୋଇଙ୍କ ପରେ ବର୍ତ୍ତମାନ ଆମେ ଟିକେ ନଜର ଦେବା ଫକୀରମୋହନ ସେନାପତିଙ୍କ ଆଡ଼କୁ। ଫକୀରମୋହନଙ୍କର ଟାଇମିଂ ଥିଲା 1843ରୁ 1918 ମସିହା ପର୍ଯ୍ୟନ୍ତ, ଯାହାଙ୍କର ଜନ୍ମ ଘଟିଥିଲା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ। ଠିକ୍ ଅଛି? ତ ତାଙ୍କର ବିଭିନ୍ନ କବିତା ରାଜି ରହିଛି, ଯାହାକି ରହିଛି ପୁଷ୍ପାଞ୍ଜଳି, ଅବସରବାସରେ, ଉତ୍କଳ ଭ୍ରମଣ। ଠିକ୍ ଅଛି? ତାଙ୍କର ଗୋଟିଏ ସମ୍ପୂର୍ଣ୍ଣ କାବ୍ୟ ରହିଛି। ଏମିତି ବହୁ କାବ୍ୟ ବହୁ ଜଣ ରଚନା କରିଛନ୍ତି ଯାହାକି ଅସମ୍ପୂର୍ଣ୍ଣ ଅଟେ, କିନ୍ତୁ ବୌଦ୍ଧାବତାର ଫକୀରମୋହନ ସେନାପତିଙ୍କର ଗୋଟିଏ କାବ୍ୟ ଯାହାକି ସମ୍ପୂର୍ଣ୍ଣ ଅଟେ, ପୂର୍ଣ୍ଣ ଅଟେ, ଅପୂର୍ଣ୍ଣ ନୁହେଁ। ଠିକ୍ ଅଛି? ତାଙ୍କର ଗଳ୍ପ ସ୍ୱଳ୍ପ ବୋଲିକା ଗୋଟିଏ ପୁସ୍ତକ ରହିଛି, ଯେଉଁଥିରେ କି 20ଟା ଗଳ୍ପ ରହିଛି। ଓକେ, 20ଟି ଗଳ୍ପ ସେଇ ଗଳ୍ପ ସ୍ୱଳ୍ପ ପୁସ୍ତକରେ କିନା ସ୍ଥାନ ପାଇଛି। ସେଥିମଧ୍ୟରୁ ତାଙ୍କର ଯେଉଁ ଗୋଟିଏ ଗଳ୍ପ ଥିଲା ରେବତୀ, ସେଇଟି ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଫକୀରମୋହନ ସେନାପତି କିଛି ଉପନ୍ୟାସ ମଧ୍ୟ ଲେଖି ଯାଇଛନ୍ତି, ଯାହାକି ଆମର ଓଡ଼ିଆ ସାହିତ୍ୟରେ ଅମର ଅଟେ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି 6 ମାଣ 8 ଗୁଣ୍ଠ, ଗୋଟିଏ ହେଉଛି ମାମୁଁ, ଗୋଟିଏ ହେଉଛି ଲଛମା ଏବଂ ଆଉ ଗୋଟିଏ ହେଉଛି ପ୍ରାୟଶ୍ଚିତ। ତ ଏଇ 4ଟି ଉପନ୍ୟାସ ଓଡ଼ିଆ ସାହିତ୍ୟର ଅମର ଧ୍ୱନିକୁ ସବୁବେଳେ ଉଚ୍ଚାରଣ କରିଥାଏ ଉପନ୍ୟାସ ଦିଗରେ। ଠିକ୍ ଅଛି? ତୁମେମାନେ ଜାଣିଲ ଯେ ସେ କେଉଁ କେଉଁ ଉପନ୍ୟାସ ରଚନା କରିଥିଲେ। ତାପରେ ତାଙ୍କର ନିଜର ଗୋଟିଏ ଆତ୍ମଚରିତ ସେ ପ୍ରକାଶ କରିଥିଲେ, ଯାହାକି ରହିଛି ଫକୀରମୋହନଙ୍କ ଆତ୍ମଚରିତ। ଠିକ୍ ଅଛି, ଯେଉଁଥିରେ କି 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ ବା ସେତେବେଳେ ଉତ୍କଳରେ, ଠିକ୍ ଅଛି, ତାହା ହିଁ ଫକୀରମୋହନଙ୍କ ଆତ୍ମଚରିତରେ ଚିତ୍ରଣ କରାଯାଇଛି। ଓକେ, ତ ଏଇ ଯେଉଁ ଫକୀରମୋହନଙ୍କ ଆତ୍ମଚରିତ ଯେଉଁ ପୁସ୍ତକଟି ରହିଛି ବା ଆତ୍ମଚରିତଟି ରହିଛି, ତାକୁ ଜନ୍ ବୋଲ୍ଟନ୍ ଇଂରାଜୀରେ ଅନୁବାଦ କରିଛନ୍ତି। ଓକେ, ତ ଜନ୍ ବୋଲ୍ଟନ୍ ଫକୀରମୋହନଙ୍କ ଉପରେ ଗବେଷଣା କରିକି ଡକ୍ଟରେଟ୍ ମଧ୍ୟ ପାଇଛନ୍ତି ଏବଂ ଏଇ ଯେଉଁ ଫକୀରମୋହନଙ୍କ ଆତ୍ମଚରିତକୁ ଇଂରାଜୀରେ ଅନୁବାଦ କରିକି ମଧ୍ୟ ଫେମସ୍ ହେଇଛନ୍ତି। ଠିକ୍ ଅଛି, ତ ତୁମେମାନେ ଜାଣିଛ ଯେ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ମଧ୍ୟ କୁହାଯାଇଥାଏ। ଓକେ, ବ୍ୟାସକବି। ତ ଫକୀରମୋହନ ସେନାପତିଙ୍କର ଲେଖନୀର ମୌନରୁ କିଛି ଅମର ଲେଖନୀ ନିଃସୃତ ହେଇଛି। ସେହି ଲେଖନୀମାନଙ୍କ ମଧ୍ୟରେ ରହିଛି ରେବତୀ, ପେଟେଣ୍ଟ ମେଡିସିନ, ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର, ଅଧର୍ମବିତ୍ତ, ସଭ୍ୟ ଜମିଦାର, ବୀରେଇ ବିଶାଳ, ଡାକ ମୁନ୍ସି, ଧୂଳିଆ ବାବା, ସୁନାବୋହୂ, ପାଠୋଇ ବୋହୂ, ମାଧ ମହାନ୍ତିଙ୍କ କନ୍ୟା ସୁନା, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ବଗଲା ବଗୁଲି, ମୌନା ମୌନୀ, ପୁନର୍ମୁଷିକୋ ଭବ, ଅଜାନାତି କଥା, ବାଲେଶ୍ୱରୀ ରାହାଜାନୀ ଏବଂ ବାଲେଶ୍ୱରୀ ପଙ୍ଗାଲୁଣ। ତ ଏହିପରି ଅନେକ ଲେଖା ଫକୀରମୋହନଙ୍କର ଲେଖନୀରୁ ଝରି ଆସିଛି। ତ ତୁମେମାନେ ସେସବୁକୁ ମନେ ରଖିବ ଯେ ଫକୀରମୋହନ ସେନାପତିଙ୍କର କୃତିରାଜି କ'ଣ କ'ଣ ସବୁ ଥିଲା। ଠିକ୍ ଅଛି, ନେକ୍ସଟ ଆମେ ଯିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସମ୍ପର୍କରେ କିଛି କଥା ଜାଣିବା। ତାଙ୍କର ସମୟ ସୀମା ଥିଲା 1872ରୁ 1945 ମଧ୍ୟରେ, ଯେ କି କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର, ବର୍ତ୍ତମାନର କଟକ ଜିଲ୍ଲା ରହିଛି, କିନ୍ତୁ ସେତେବେଳେ ବର୍ତ୍ତମାନର ଜଗତ, ସେତେବେଳର କଟକ ଜିଲ୍ଲା ଥିଲା, କିନ୍ତୁ ସିଦ୍ଧେଶ୍ୱରପୁର ବର୍ତ୍ତମାନ କେଉଁଠି ଅଛି? ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ଝଙ୍କଡ଼ର ପାଖାପାଖି ହିଁ ରହିଛି। ଠିକ୍ ଅଛି, ଗୋପାଳ ଚନ୍ଦ୍ର ପ୍ରହରାଜ ସାଧାରଣତଃ ବୃତ୍ତିରେ ଥିଲେ ଓକିଲ। ସେ ଜଣେ ଓକିଲ ଥିଲେ, ଓକିଲାତି କରୁଥିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାକି ଓଡ଼ିଆ ଭାଷାର କୋଣାର୍କ ବୋଲିକା ଜଣାଶୁଣା, ତ ସେ ହିଁ ରଚନା କରିଥିଲେ ଓଡ଼ିଆ ଭାଷାକୋଷ ବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାକୁ କି ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଇଥାଏ। ତାଙ୍କର ରମ୍ୟ ରଚନାମାନଙ୍କ ମଧ୍ୟରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଉତ୍କଳ କାହାଣୀ, ବାଇନାନୀଙ୍କ ବୁଜୁଳି, ଆମ ଘରର ହାଲଚାଲ ଇତ୍ୟାଦି ଅନନ୍ୟ। ଠିକ୍ ଅଛି, ଏ ଥିଲା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କିଛି ରମ୍ୟ ରଚନା ସମ୍ପର୍କରେ। ବର୍ତ୍ତମାନ ଆମେ ଜାଣିବା ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ, ଯାହାଙ୍କର ସମୟ ସୀମା 1914ରୁ 1991 ମସିହା ମଧ୍ୟରେ ଆବଦ୍ଧ ଅଟେ। ତାଙ୍କର କିଛି ଉପନ୍ୟାସ ସେ ରଚନା କରିଥିଲେ, ଯାହାକି ଆଦିବାସୀ ଜୀବନଧାରାର ଉପନ୍ୟାସ ଥିଲା। ତ ଆଦିବାସୀ ଜୀବନଧାରାର ଉପନ୍ୟାସ ଗୁଡ଼ିକ ହେଉଛି ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ ଏବଂ ଅନାମ। ଏହିସବୁ ଥିଲା ଆଦିବାସୀ ଜୀବନଧାରାର ଉପନ୍ୟାସ। ଦେନ୍ ରହୁଛି ତାଙ୍କର ସାମାଜିକ ଜୀବନଧାରାର ଉପନ୍ୟାସ। ସମାଜ ଜୀବନର ଯେଉଁ ଟିକିନିଖି କଥା ତାଙ୍କର ଏହି ଉପନ୍ୟାସରେ କିନା ପରିଲକ୍ଷିତ ହୋଇଥାଏ। ତ ସାମାଜିକ ଜୀବନଧାରାର ଉପନ୍ୟାସ ମଧ୍ୟରେ ହରିଜନ, ରାହୁର ଛାୟା, ଦାନା ପାଣି, ମାଟି ମଟାଳ, ଆକାଶ ସୁନ୍ଦରୀ, ବୁନ୍ଦାଏ ପାଣି ଇତ୍ୟାଦି ଅନନ୍ୟ। ଉପନ୍ୟାସ ଛଡ଼ା ସେ କିଛି ଗଳ୍ପ ମଧ୍ୟ ରଚନା କରିଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା, ଝୋଟ, ବୁଢ଼ା କବି, ବିଶ୍ୱାସ, ପାଳଭୂତ, କାଉ କୋଇଲି ଇତ୍ୟାଦି। ଠିକ୍ ଅଛି, ତ ଯେଉଁ ଆଦିବାସୀ ଜୀବନଧାରାର ଉପନ୍ୟାସ ମଧ୍ୟରେ ଯେଉଁ ଅମୃତର ସନ୍ତାନ ଉପନ୍ୟାସଟି, ସେଥିଲାଗି ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି ଏବଂ ମାଟି ମଟାଳ ଲାଗି ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି। ତ ଏଠି ତୁମେମାନେ କୋଡ଼ୱାର୍ଡ଼ କରିକି ମନେ ରଖିପାରିବ ମାଟି, ଜ୍ଞାନ ଏବଂ ଅମୃତ ସାହିତ୍ୟ। ଓକେ, ମାଟି, ଜ୍ଞାନ, ଅମୃତ ସାହିତ୍ୟ, ଏହିପରି ଭାବରେ ମନେ ରଖିପାରିବ ଯେ କେଉଁଥିଲାଗି ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଆସୁଛି, କେଉଁ ମାନେ କେଉଁ ଉପନ୍ୟାସ ଲାଗି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ତଥା ମାଟି ମଟାଳ ଲାଗି କେଉଁ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି। ଏବଂ ଆଉ ଗୋଟିଏ କୋଶ୍ଚିନ୍ ଆସୁଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ଗୋପୀନାଥ ମହାନ୍ତିଙ୍କର ଲେଖନୀର ତଥା ଲେଖାର ନାମ କ'ଣ, ଏବଂ ଅମୃତ ସନ୍ତାନ ଲାଗି ଗୋପୀନାଥ ମହାନ୍ତି କେଉଁ ପୁରସ୍କାର ପାଇଥିଲେ। ତ ଏପରି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଏବଂ ଏଇସବୁକୁ ଛାଡ଼ି ଅଲଗା ଯେଉଁ ତାଙ୍କର କୃତିରାଜି ରହିଛି ସେଗୁଡ଼ିକ ହେଉଛି ମନ ଗହୀରର ଚାଷ, ଦୁଇ ପତ୍ର ଏବଂ ସପନ ମାଟି ଇତ୍ୟାଦି। ଓକେ, ତ ଏହିପରି ଭାବରେ ଆମେମାନେ ଡିସ୍କସ୍ କରିନେଲେ ସାରଳା ଦାସଙ୍କ ଠାରୁ ଆରମ୍ଭ କରିକି ଗୋପୀନାଥ ମହାନ୍ତିଙ୍କ ପର୍ଯ୍ୟନ୍ତ। ତେବେ ଠିକ୍ ଅଛି, ଆଜିର ଏଇ ଆମର ଡିସ୍କସନ୍ଟି ଯାହାକି ଥିଲା ଲେଖା ଓ ଲେଖକଙ୍କ ସମ୍ପର୍କରେ, କେଉଁ ଲେଖକ କେଉଁ କେଉଁ ଲେଖାକୁ ଆମମାନଙ୍କ ମଧ୍ୟରେ ଛାଡ଼ି ଯାଇଛନ୍ତି ତାଙ୍କର ଅମର ଲେଖନୀ ମାଧ୍ୟମରେ, ସେସବୁ ସମ୍ପର୍କରେ ଆମେମାନେ ଡିସ୍କସ୍ କଲେ। ତେବେ ଠିକ୍ ଅଛି, ଆମର ସିଲାବସ୍ରେ ଯେଉଁ ସବୁ ଲେଖକଙ୍କ ସମ୍ପର୍କରେ ମନେ ରଖିବାକୁ ଆମକୁ ରହିଛି, ସେସବୁ ସମ୍ପର୍କରେ ବର୍ତ୍ତମାନ ଆମେ ଡିସ୍କସ୍ କରିନେଲେ। ଶାରଳା ଦାସ, ଜଗନ୍ନାଥ ଦାସ, ଗୋପୀନାଥ ମହାନ୍ତି, ତାପରେ ଆମର ରହିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀର ମୋହନ ସେନାପତି, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ସମସ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ଆମେ ଡିସ୍କସ୍ କରିନେଲେ। ଠିକ୍ ଅଛି, ତେବେ ଆଜିର ଏଇ ଆମର ଡିସ୍କସନ୍ଟି ଏଇଠି ସରୁଛି। Thank you.